ଭୁବନେଶ୍ୱରରୁ ବାରିପଦା ଯିବା ରାସ୍ତାରେ କୋଉ କହିଲା ଟିକେ ଟିଫିନଟା କରିବା, ଛତିଆରେ ଖାଇବା। ଏବେ ଛତିଆ ପ୍ରସିଦ୍ଧ କିସ ଖାଇବୁ? କାକରା। ଛେନା କାକରା କହିଲା ଖାଇବ। କାକରା ଖାଇବି। ଇଟା କ'ଣ ବି? ଏଟା ଛେନାଟା ବୋଧେ। ଭାଇ, ଏଇଟା କ'ଣ? ଦହି ଛେନା ଆଜ୍ଞା, କାକରା ପୁର। ଦହି, ଦହି ଛେନା କାକରା ପୁର। ଛତିଆ ପ୍ରସିଦ୍ଧ ଛେନା କାକରା, ଗୋଲାପଜାମୁନ, ରସଗୋଲା ତ ସବୁ ତ ଅଛି। ଛେନା କାକରାଟା କାହିଁ ଦେଖାଯାଉନି ମତେ। ଓହୋ, ଗୁଡ଼ ରସଗୋଲା, ରସଗୋଲା, ଛୋଟ ରସଗୋଲା, ଗୋଲାପଜାମୁନ, ଆଳୁଚପ, ଛେନା କାକରା, ଛତିଆ ସ୍ପେଶାଲ ଛେନା କାକରା। ଏଠି ଛେନା କାକରା ବନା ଚାଲିଛି। ୟା ଭିତରେ ପୁରଟା ପୁରେଇବ ନା? ଏଟା ପୁର, ଛେନା ପୁର। ବାସ୍ ବାସ୍, ରେଡି। ଏଇଠୁ ଛାଙ୍କିଲେ ଖାଇବା। ଚାରିଆଡ଼େ ଖାଲି ମିଠା ମିଠା ମିଠା। ବସ ବେ, ସେଇଠି ବସ। ଗରମ ଗରମ କାକରା ଏଠି ସେଇଠି ଷ୍ଟ୍ରେଟ୍ ବନା ହବ, ସେଇଠି ହେଇକି ଏଇଠି ପଡ଼ିବ। ଗରମ କାକରାଟା ରେଡ଼ି ହେଉଛି, ହେଇସାରିଲା ପରେ ଖାଇବା। ଆଉ ଓ ଛେନା କାକରାଟା ପୁରା ଖସଖସିଆ। ଆଉ ଭିତରଟା ଭଲ ଅଛି, ଆଉ ଉପରଟା। ହଁ, କହ, ଛେନା କାକରା ଖାଇକି କହ କେମିତି ଲାଗୁଛି? ଜବରଦସ୍ତ। ଉପରଟା ଉପରଟା କ୍ରିସ୍ପି ଅଛି, ଭିତର ପୁରା ଅଲଗା ପ୍ରକାର ସଫ୍ଟ ଅଛି। ବାସ୍, ଖାଇଯା। ଛତିଆ ସ୍ପେଶାଲ ଛେନା କାକରା ଖାଇଲୁ। ଛେନା କାକରା। ଏ ପିଲା ଆମର ଛେନା କାକରାକୁ କଚୁଡ଼ି କହିକି ଆଣିକିରି ଖାଉଛି। ଯାଇକି କହିଲା କଚୁଡ଼ି। ହଁ, ଦେଖା ତ ଯାଉଛି କଚୁଡ଼ି ଭଳିଆ। ମାଗିଲା କଚୁଡ଼ି ଦିଅ। ଦେଖୁଛୁ କଚୁଡ଼ିଟା ମିଠା କେନେ ଲାଗୁଛି। ତୁ ଛତିଆରେ କେବେ ଖାଇନୁ କି? ଛେନା କାକରାଟା ବହୁତ ଦିନ ତଳେ ଖାଇଥିଲି। ବହୁତ ଦିନ ତଳେ। ଆଉ ମନେ, ଚେହେରା ମନେ ନାହିଁ ମୋର। ତାକୁ ଟିକେ ମେକଅପ୍ ଦିଆ ହେଇଛି, ମେକଅପ୍ ଦେଇକି ତାକୁ ଡିଟୋ କଚଡ଼ି ଭଳିଆ ଦେଖାଉନି? ହଁ, ପୁରା ତାକୁ ଟିକେ ତାକୁ ମେକଅପ୍ ଫେକଅପ୍ ଦେଇକି ତାକୁ ରେଡ଼ି କରିଦେଇଛନ୍ତି। ଆଉ ଜାଣିପାରିନୁ ତୁ, ଆଉ କଚୁଡ଼ି କରି ଖାଇଦେଉଛୁ। ଆଉ ଖାଇଯା।